ମୁଁ ଏହି ଭିଡ଼ିଓରେ ଯାହା ବି କିଛି କହିଛି ତାହା ମୋର ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହିଛି। ମୋ ମତ ସହ ଏକମତ ହେବାକୁ କେହି ବାଧ୍ୟ ନୁହେଁ। କାହାକୁ ପର୍ସନାଲି ଇଙ୍ଗିତ କରିବା, କେଉଁ ସିନେମା ଇଣ୍ଡଷ୍ଟ୍ରିକୁ ଟାର୍ଗେଟ୍ କରିବା ମୋର ଲକ୍ଷ୍ୟ ନୁହେଁ। ତେଣୁ କେହି ଦେହକୁ ନ ନେବାକୁ ମୋର ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ସ୍ମୃତିପତ୍ର ଗୋଟେ ୱାର୍ମିଂ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି ଦର୍ଶକ ବନ୍ଧୁ, ପୂର୍ବ ସପ୍ତାହରେ ଆମର 2ଟି ଓଡ଼ିଆ ମୁଭି ରିଲିଜ୍ ହେଇଥିଲା, ଯାହା ଭିତରୁ ଆମେ ଗୋଟେ ଓଡ଼ିଆ ମୁଭିର ରିଭ୍ୟୁ ଅଲରେଡ଼ି କରିସାରିଛେ। ଆଉ ଗୋଟେ ଓଡ଼ିଆ ମୁଭି ଦର୍ଶକ ବନ୍ଧୁ ଲେଟ୍ ହେବାର ରିଜିନ୍ ହେଉଛି, ଆକ୍ଚୁଆଲି ଆମର ଗୋଟେ ଫ୍ୟାମିଲି ଫଙ୍କସନ୍ ଥିଲା, ଯେଉଁଥିପାଇଁ କି ଟିକେ ଟାଇମ୍ର ସର୍ଟେଜ୍ ଯୋଗୁଁ ଦର୍ଶକ ବନ୍ଧୁ ଆମର ଦ୍ୱିତୀୟ ଓଡ଼ିଆ ମୁଭିଟିର ରିଭ୍ୟୁ ହେଇପାରିଲା ନାହିଁ। କିନ୍ତୁ ଏବେ ଆଉ ଡେରି କରିବା ନାହିଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଦର୍ଶକ ବନ୍ଧୁ ମୁଭି ରିଭ୍ୟୁ କରିବା ବାଳ ଦ ରିଦିମ୍ ଅଫ୍ ଲାଇଫ୍। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ଅମରେଶ ପତି, ମୁଭିର କାହାଣୀଟିକୁ ମଧ୍ୟ ସିଏ ଲେଖିଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନର୍ରେ ଦର୍ଶକ ବନ୍ଧୁ ମୁଭିଟି ଆମର ରିଲିଜ୍ ହେଇଛି। ଷ୍ଟାରକାଷ୍ଟ ଉପରକୁ ଯେଉଁ ଯିବା ଦର୍ଶକ ବନ୍ଧୁ, ଏଥିରେ ଆମର ସମୀର ଶତପଥୀ ମେନ୍ ଲିଡ୍ ହିରୋ ହିସାବରେ ଆକ୍ଟିଂ ନିଭେଇଛନ୍ତି, ତାଙ୍କ ସହ ଦିବ୍ୟା ମହାନ୍ତି ଏବଂ ଅନନ୍ୟା ଅଛନ୍ତି ଆକ୍ଟ୍ରେସ୍ ହିସାବରେ। ଅପରାଜିତା ମହାନ୍ତି, ସଲିଲ ଦାଙ୍କୁ ମଧ୍ୟ ଦର୍ଶକ ବନ୍ଧୁ ଏଥିରେ ଆପଣ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଷ୍ଟୋରି ଉପରକୁ ଯିବା ପୂର୍ବରୁ ଫାର୍ଷ୍ଟ ମୋର କର୍ତ୍ତବ୍ୟ ହେଉଛି ଆପଣଙ୍କର ଗୋଟେ ବହୁତ ବଡ଼ ଡାଉଟ୍ କ୍ଲିୟର କରିବା। ମ୍ୟାକ୍ସିମମ୍ ଲୋକଙ୍କର ଏ ମୁଭି ପ୍ରତି ଗୋଟେ ବହୁତ ବଡ଼ ମାନେ ଘୃଣା ରହିବାର ମେନ୍ ରିଜିନ୍ ହେଉଛି ଯେ ସମସ୍ତେ ଭାବୁଛନ୍ତି କି ଆକ୍ଚୁଆଲି ମୁଭିଟି କପି ହେଇଛି, ବାଲା ଆଉ ଉଜୁଡ଼ା ଚମନରୁ ହିଁ ମୁଭିଟି କପି ହେଇଛି ବୋଲି ସମସ୍ତେ ଭାବୁଛନ୍ତି, ଯେଉଁଥିପାଇଁ ବହୁତ ମାତ୍ରାରେ ଗାଳି ବି ପଡ଼ୁଛି। କିନ୍ତୁ ଏ ମୁଭିଟି ଯେତେବେଳେ ଦର୍ଶକ ବନ୍ଧୁ ମୁଁ ଦେଖିଲି, ଯେଉଁ ଜିନିଷଟା ମୁଁ ଫିଲ୍ କଲି, ମୁଁ ସେଇଟା ଆପଣଙ୍କ ସହ ସେୟାର କରୁଛି। ସଲିଲ ଦାଙ୍କର ମୁଭି ଦର୍ଶକ ବନ୍ଧୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ପୁରା ବହୁତ ସାରା ସିନ୍ ଅଛି, ଏମିତିକି ମୁଭିଟି ଏଣ୍ଡ ହେଇଛି ସଲିଲ ଦାଙ୍କ ସହ। ତ ଏଇଥିରୁ ଜଣାପଡ଼ୁଛି ଦର୍ଶକ ବନ୍ଧୁ ମୁଭିଟି ଆକ୍ଚୁଆଲି ବହୁତ ପୂର୍ବରୁ ସୁଟ୍ ହେଇଛି, ସଲିଲ ଦାଙ୍କ ଦେହାନ୍ତ ପୂର୍ବରୁ ସୁଟ୍ ହେଇଛି। ହଁ, ଗୋଟେ କଥା, ସଲିଲ ଦାଙ୍କର ଭଏସ୍ ଆକ୍ଚୁଆଲି ଆଉ ଜଣେ ଦେଇଛନ୍ତି। ତ ପ୍ରଡକ୍ସନ୍ ହାଉସ୍ ଆଉ ଡାଇରେକ୍ଟର ଯେଉଁ ଜିନିଷଟା ଆକ୍ଚୁଆଲି ଡିମାଣ୍ଡ କରୁଛନ୍ତି କି 2 ବର୍ଷ ହେଲା ମୁଭିଟି ଆକ୍ଚୁଆଲି ସୁଟ୍ ହେଇଛି, ତ ତା'ର ବେଷ୍ଟ ପ୍ରମାଣ ହେଉଛି ଏଇଟା ଯେ ଏ ମୁଭିରେ ସଲିଲ ଦା ଅଛନ୍ତି। ତ ଏଇଟା ତ ଦର୍ଶକ ବନ୍ଧୁ କେବେ ପସିବୁଲ୍ ନୁହେଁ ଯେ ସେମାନେ ଆକ୍ଚୁଆଲି କପି କରିଥିବେ, କାରଣ ଲାଷ୍ଟ ଗୋଟେ ମାସ ହେବ ହିଁ ଆକ୍ଚୁଆଲି ଯେତେବେଳେ ଡ୍ରିମ୍ ଗାର୍ଲ ରିଲିଜ୍ ହେଲା ତା ପୂର୍ବରୁ ହିଁ ଆମର ବାଲା ମୁଭିଟିର ଟ୍ରେଲର ଆଉଟ୍ ହେଇଥିଲା ଆଣ୍ଡ ଅଫିସିଆଲି ଡିକ୍ଲାର ହେଇଥିଲା, ଆଣ୍ଡ ତା'ପରେ ଉଜୁଡ଼ା ଚମନ ଅଫିସିଆଲି ଡିକ୍ଲାର ହେଇଥିଲା। ତ ଏଇଥିପାଇଁ ଦର୍ଶକ ବନ୍ଧୁ ଆକ୍ଚୁଆଲି ମୋତେ ପର୍ସନାଲି ଫିଲ୍ ହେଲା କି ଆକ୍ଚୁଆଲି ଓଡ଼ିଆର ଏଇଟା ଗୋଟେ ନୂଆ କନସେପ୍ଟ ଯେଉଁଟାକି ଆମେ ସମସ୍ତେ ଆକ୍ସେପ୍ଟ କରିବା ଦରକାର। ମୁଭିଟି କେମିତି ହେଇଛି ତ ଦର୍ଶକ ବନ୍ଧୁ ଆଗକୁ ଜାଣିବା, କିନ୍ତୁ ଗୋଟେ ଜିନିଷ ଆମେ ସମସ୍ତେ ମନେ ରଖିବା ଉଚିତ କି ମୁଭିଟି ଆକ୍ଚୁଆଲି କପି ନୁହେଁ, ଏଇଟା ଓଡ଼ିଆର ନିଜର ଗୋଟେ ପ୍ରୟାସ। ତ ଚାଲନ୍ତୁ ଦର୍ଶକ ବନ୍ଧୁ ଆଉ ଲେଟ୍ ନ କରିକି ଯିବା ଆମର ଷ୍ଟୋରି ଉପରକୁ। ତ ଦର୍ଶକ ବନ୍ଧୁ ଷ୍ଟୋରିଟିରେ ଆକ୍ଚୁଆଲି ଫାର୍ଷ୍ଟ ମୁଁ ଯେଉଁ କହିଲି ଏଥିରେ ମେନ୍ ଅଛନ୍ତି ଆମର ସମୀର, ତ ସିଏ ଆକ୍ଚୁଆଲି ଦର୍ଶକ ବନ୍ଧୁ ଛୁଆ ଯେତେବେଳେ ଥିବେ ତାଙ୍କ ମୁଣ୍ଡରେ ବହୁତ ସାରା ଚୁଟି ଥିବ, କିନ୍ତୁ ଭବିଷ୍ୟତରେ ଯେତେବେଳେ ସେ ଆଗକୁ ଆଗକୁ ଆଗେଇ ଚାଲିବେ, ବଡ଼ ହେଇଯିବେ, ପଲ୍ୟୁସନ୍ ହେଉ ବିଭିନ୍ନ କାରଣବଶତଃ ହେଉ, ହେଲମେଟ୍ ପିନ୍ଧିକି ତାଙ୍କ ମୁଣ୍ଡରୁ ଆସ୍ତେ ଆସ୍ତେ ଚୁଟି ଉପୁଡ଼ିବା ଷ୍ଟାର୍ଟ ହେଇଯିବ, ଆଣ୍ଡ ତାଙ୍କର ଏଣ୍ଡିଂ କ'ଣ ହେବ ଯେ ସେ ସମ୍ପୂର୍ଣ୍ଣ ରୂପେ ଚନ୍ଦା ହେଇଯିବେ। ଚନ୍ଦା ତ ହେଇଯିବେ ଦର୍ଶକ ବନ୍ଧୁ, ବଟ୍ ଚନ୍ଦା ହେଲା ପରେ ତାଙ୍କ ସହ କ'ଣ କ'ଣ ହେବ, କେମିତି ତାଙ୍କର ଲଭ୍ ଲାଇଫ୍ ପୁରା ଫାଲତୁ ହେଇଯିବ, ତାଙ୍କର ପ୍ରଫେସନାଲ୍ ଲାଇଫ୍ରେ ବି ତାଙ୍କୁ କ'ଣ କ'ଣ ସବୁ ଫିଲ୍ କରିବାକୁ ପଡ଼ିବ, ଏସବୁ ଜିନିଷ ଦର୍ଶକ ବନ୍ଧୁ ଫାର୍ଷ୍ଟ ହାଫ୍ରେ ଆକ୍ଚୁଆଲି ଦେଖାଯାଇଛି। ସେକେଣ୍ଡ ହାଫ୍ରେ ଦର୍ଶକ ବନ୍ଧୁ କାହାଣୀ ଗୋଟେ ଭିନ୍ନ ମୋଡ଼କୁ ପୁରା ଗତି କରିଛି। ତାଙ୍କର ଆକ୍ଚୁଆଲି ଗୋଟେ ପଡ଼ୋଶୀ ଥିବେ ଯାହାଙ୍କର କି ଗାର୍ଲଫ୍ରେଣ୍ଡ ସେ ଚନ୍ଦା ଥିବ ବୋଲି ଛାଡ଼ି ଦେଇଥିବେ, ଆଣ୍ଡ ତା'ପରେ ସେ ବ୍ୟକ୍ତି ଜଣକ ଆକ୍ଚୁଆଲି ସୁଇସାଇଡ୍ କରିଦେଇଥିବେ। ଏ ଜିନିଷଟା ଆକ୍ଚୁଆଲି ମାନେ ସମୀରଙ୍କ ଉପରେ ବହୁତ ବଡ଼ ଇମ୍ପାକ୍ଟ ପକାଇବ, ସେ ବହୁତ ଦୁଃଖିତ ହେବେ ଯେ କାହିଁକି ଚନ୍ଦା ଲୋକ ଏସବୁ ଜିନିଷ ଫିଲ୍ କରୁଛନ୍ତି, ଆଣ୍ଡ ସିଏ କ'ଣ କରିବେ ନା ଏସବୁ ଜିନିଷକୁ ନେଇକି ସରକାରଙ୍କ ଖିଲାପରେ ଗୋଟେ କୋର୍ଟରେ କେସ୍ ଲଢ଼ିବେ। ସିଏ ଆକ୍ଚୁଆଲି ଦର୍ଶକ ବନ୍ଧୁ ଆମର ଡିମାଣ୍ଡ କରୁଥିବେ କି ଯଦି ଆମର ଗୋଟେ ଅନ୍ଧ ଲୋକକୁ ତା'ର କ୍ଷତିପୂରଣ ଦିଆଯାଉଛି, ଏମିତିକି ବିଷ ମଦ ପିକି ବି ଯଦି କିଏ ମରିଯାଉଛି ତାକୁ ଯଦି ସରକାର ଆମର କ୍ଷତିପୂରଣ ଦେଉଛନ୍ତି, ଦେନ୍ ଆମର ତ ଯେଉଁ ଚୁଟିରୁ ବାଳ ଝଡ଼ୁଛି ସେସବୁ ନ୍ୟାଚୁରାଲି ହିଁ ଝଡ଼ୁଛି ନା, ତ ସରକାର ବି ଆମକୁ ଏହାର କ୍ଷତିପୂରଣ ଦେବା ଦରକାର, ଏବଂ ସରକାର ଆମର ଯେମିତି ପୁଣି ଯେଉଁ ଚନ୍ଦାମାନଙ୍କର ଆକ୍ଚୁଆଲି ବାଳ ଉପୁଡ଼ି ଯାଇଛି କେମିତି ତାଙ୍କର ପୁଣି ଥରେ ବାଳ ରୋପଣ ହୋଇପାରିବ, ସେଥିପାଇଁ ଯେତିକି ବି କ୍ଷତିପୂରଣ ସେସବୁ ସରକାର ଦେବା ଦରକାର। ତ ଏଇଭଳି ଦର୍ଶକ ବନ୍ଧୁ ଆକ୍ଚୁଆଲି ଗୋଟେ ଭିନ୍ନ କନସେପ୍ଟ ନେଇକି ମୁଭିଟି ଆମର ଆସିଛି। ସେକେଣ୍ଡ ହାଫ୍ଟି ଆକ୍ଚୁଆଲି ଦର୍ଶକ ବନ୍ଧୁ ବହୁତ ଇଣ୍ଟରେଷ୍ଟିଂ ଅଛି, କେବଳ ଏଇ ଷ୍ଟୋରି ଲାଇନ୍ ଯୋଗୁଁ ଯେ ସିଏ ଆକ୍ଚୁଆଲି ଯେତେବେଳେ ଗୋଟେ ବିକ୍ଷୋଭ ଉପରକୁ ଆସିଯାଇଛନ୍ତି ସେ ଜିନିଷଟା ବହୁତ ହି ବଢ଼ିଆ ଦେଖିବା ଲାୟକ ହେଇଛି। ଆଣ୍ଡ ମୋତେ ଉଜୁଡ଼ା ଚମନ ତ ଦର୍ଶକ ବନ୍ଧୁ ମୁଁ ଦେଖିସାରିଛି, ଏଭଳିଆ ବିକ୍ଷୋଭ ଉପର କୌଣସି କନସେପ୍ଟ ମୁଭିରେ ଆକ୍ଚୁଆଲି ନଥିଲା, ଆଣ୍ଡ ଆଟ୍ଲାଷ୍ଟ ବାଲାର ବି ଟ୍ରେଲର ଦେଖି ଯେତିକି ଫିଲ୍ ହେଉଛି ଏମିତିକା କୌଣସି ବି କନସେପ୍ଟ ନାହିଁ ଯେ ମାନେ ଆମର ଆୟୁଷ୍ମାନ ଖୁରାନା ଏମିତି କୌଣସି ବିକ୍ଷୋଭ ଉପରକୁ ଆସିଯାଇଥିବେ ଯେ ଏସବୁ ଜିନିଷ ହେଉଛି, କିନ୍ତୁ ଆମର ଏଇ ଯେଉଁ ବାଳ ଦ ରିଦିମ୍ ଅଫ୍ ଲାଇଫ୍ ମୁଭିରେ ଟ୍ରେଲରରେ ହିଁ ଦର୍ଶକ ବନ୍ଧୁ ଦେଖା ହେଇଛି ସିଏ ଆକ୍ଚୁଆଲି ବିକ୍ଷୋଭ ଉପରକୁ ଆସିଥିବେ।
ତ ଆକ୍ଚୁଆଲି ମୋତେ ପର୍ସନାଲ ଦର୍ଶକ ବନ୍ଧୁ ଏଇ ଯେଉଁ ସୋସିଆଲ ମେସେଜଟା ଥିଲା କି ସରକାର ଆକ୍ଚୁଆଲି ଆମକୁ କ୍ଷତିପୂରଣ ଦେବା ଦରକାର ଏବଂ ଆମର ବାଳ ରୋପଣ କରିବା ପାଇଁ ଯେତିକି ବି ପଇସା ଦରକାର ସରକାର ଦେବା ଦରକାର ଏବଂ ଚନ୍ଦାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ସମ୍ମାନ ମିଳିବା ଦରକାର। ଏ ଜିନିଷଟା ମୋତେ ବହୁତ ୟୁନିକ୍ ଲାଗିଲା ଆଣ୍ଡ ଭଲ କନସେପ୍ଟ ଭଳିଆ ଲାଗିଲା। ଆଉ ଦର୍ଶକ ବନ୍ଧୁ ଡେରି କରିବ ନାହିଁ, ଏବେ ଯିବା ମେନ୍ ଆମର ସ୍କ୍ରିନ୍ ପ୍ଲେ ଉପରକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍କ୍ରିନ୍ ପ୍ଲେ ହେଉଛି ଏ ମୁଭିଟାର ଗୋଟେ ବହୁତ ବଡ଼ ପଜିଟିଭ୍ ପଏଣ୍ଟ। ଆକ୍ଚୁଆଲି ଏଇଟା ଏତେ ବଡ଼ ଗୋଟେ ମୁଦ୍ଦା ନୁହେଁ ଯେ ଆମର ଯେଉଁ ଓଡ଼ିଆ ଫିଲ୍ମ 3 ଘଣ୍ଟା ପାଖାପାଖିର ଥାଏ ସେଭଳିଆ ଜିନିଷ ଆକ୍ଚୁଆଲି ଏତେ ବଡ଼ ମୁଦ୍ଦା ଏ ମୁଭି ନୁହଁ, ଯେଉଁଟାକି ଡାଇରେକ୍ଟର ବହୁତ ଭଲ ଭାବରେ ବୁଝିଛନ୍ତି। ଯେଉଁଟାକି ମାନେ ମୁଭି ଦେଖିଲା ପରେ ମୋତେ ବହୁତ ଭଲ ଫିଲ୍ ହେଲା ଯେ ମୁଭିଟିର ଟାଇମିଂଟାକୁ ଆକ୍ଚୁଆଲି ଦର୍ଶକ ବନ୍ଧୁ ଘଣ୍ଟେ 45 ମିନିଟ୍ ରଖାଯାଇଛି, ୱିଥ୍ ଆମର ଇଣ୍ଟରଭାଲ୍ର ଟାଇମିଂକୁ ମିଶେଇକି 2 ଘଣ୍ଟା ଭିତରେ ମୁଭିଟି ଆମର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ମୁଭିଟି ଦର୍ଶକ ବନ୍ଧୁ ଆପଣଙ୍କୁ ଯେତେବେଳେ ଫିଲ୍ ହେବ କି ୟାର ଏଇ ଜିନିଷ କେତେ ଥର ରିପିଟେସନ୍ ହେଉଛି ଆଣ୍ଡ ଆପଣ ବୋର୍ ହେବାକୁ ଷ୍ଟାର୍ଟ ହେବେ, ଆକ୍ଚୁଆଲି ସେଇ ଟାଇମ୍ରେ ଦର୍ଶକ ବନ୍ଧୁ ମୁଭିଟି ସରିଯାଇଛି, ଯେଉଁଟାକି ଗୋଟେ ବହୁତ ଭଲ ପଏଣ୍ଟ। କିନ୍ତୁ ଦର୍ଶକ ବନ୍ଧୁ ମୋତେ କେତେଟା ଜାଗାରେ ଫିଲ୍ ହେଲା, ମ୍ୟାକ୍ସିମମ୍ ଜାଗାରେ ମୁଭିଟି ଏନ୍ଗେଜିଂ ଥିଲେ ହେଁ ଆଉ ଟିକିଏ ଡାଇରେକ୍ସନ୍ରେ ବେଟର୍ ହୋଇପାରିଥାନ୍ତା। ଆକ୍ଚୁଆଲି ଯେଉଁ ସବୁ ଡାଇଲଗ୍ ଡେଲିଭରି ଥିଲା, ଡାଇଲଗ୍ଟା ମୋତେ ଆକ୍ଚୁଆଲି ଦର୍ଶକ ବନ୍ଧୁ ଡବିଂଟା ବହୁତ ଲାଉଡ୍ ଶୁଭୁଥିଲା। ଲାଉଡ୍ ଏତେ ଶୁଭିବାର ରିଜିନ୍ଟା ଆକ୍ଚୁଆଲି ଶ୍ରିୟା ହଲ୍ର ଦୋଷ ଥିଲା କି ଆମର ଡବିଂ ବେଳେ ହିଁ ପ୍ରୋବ୍ଲେମ୍ ହେଇଛି ସେଇଟା ତ ମୁଁ କହିପାରିବି ନାହିଁ, କାରଣ ମୋ ପାଖରେ ଭୁବନେଶ୍ୱରରେ ଦର୍ଶକ ବନ୍ଧୁ ଆଉ କିଛି ଅପସନ୍ ନଥିଲା ଯେ ଯାଇକି ମୁଁ କିଛି ଭଲ ହଲ୍ରେ ମୁଭିଟିକୁ ଏକ୍ସପିରିଏନ୍ସ କରିବି। ତ ସେଇ ଜିନିଷଟା ଦର୍ଶକ ବନ୍ଧୁ ମୋତେ ଟିକିଏ ଇରିଟେଟ୍ କରୁଥିଲା, ବହୁତ ଲାଉଡ୍ ଡାଇଲଗ୍ ଥିଲା। ତା ବାଦ ଦର୍ଶକ ବନ୍ଧୁ ସ୍କ୍ରିନ୍ ପ୍ଲେରେ ଅନ୍ୟ ସବୁ ଜିନିଷ ଦେଖିବା, ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ ଦେଖିବା, ତା'ପରେ ଡାଇରେକ୍ସନ୍ ଦେଖିବା, ଏସବୁ ଜିନିଷ ଦର୍ଶକ ବନ୍ଧୁ ଓଭରାଲି ଠିକ୍ଠାକ୍ ଥିଲା। ଗୋଟେ ମୁଦ୍ଦାକୁ ଯେତିକି ଦେଖାଇବା କଥା ସେ ଜିନିଷ ଦେଖାଇଛନ୍ତି। ଗୋଟେ ଚନ୍ଦା ଲୋକ କେଉଁ କେଉଁ ଭଳିଆ ପର୍ସନାଲି ମାନେ ଚନ୍ଦା ହୋଇଗଲା ପରେ ତା ଲାଇଫ୍ କେମିତି ପୁରା ବର୍ବାଦ ହୋଇଯାଏ, ସେ ଗୋଟେ ମାନେ ବହୁତ ଭଲ ଟପ୍ ଷ୍ଟୁଡେଣ୍ଟ ହୋଇଥିଲେ ହେଁ ତା'ର ଲାଇଫ୍ରେ କେମିତି ପ୍ରଫେସନାଲ୍ ଲାଇଫ୍ରେ ହେଉ ପ୍ରତ୍ୟେକ ଲାଇଫ୍ରେ ହେଉ ଲୋକ କେମିତି ତାକୁ ଗୋଟେ ନିନ୍ଦନୀୟ ସ୍ତରରେ ଦେଖନ୍ତି, ଏଇ ଜିନିଷଟାକୁ ଗୋଟେ ଭଲ ୱେରେ ଦର୍ଶକ ବନ୍ଧୁ ଡାଇରେକ୍ଟର ଦେଖାଇଛନ୍ତି। ଫିର୍ ବି ଦର୍ଶକ ବନ୍ଧୁ ଆଉ କିଛିଟା ଜାଗାରେ ବେଟର୍ ଦରକାର ଥିଲା, ମେ ବି ଗୋଟେ ଭଲ ହଲ୍ରେ ଦେଖିଥିଲେ ଏକ୍ସପିରିଏନ୍ସ ଆଉ ଟିକିଏ ବେଟର୍ ହୋଇଥାନ୍ତା। ଯେହେତୁ ତରଙ୍ଗ ସିନେ ପ୍ରଡ଼କ୍ସନ୍ ବ୍ୟାନର୍ରେ ଦର୍ଶକ ବନ୍ଧୁ ମୁଭିଟି ରିଲିଜ୍ ହୋଇଥିଲା, ମୋର ଏକ୍ସପେକ୍ଟେସନ୍ ଥିଲା କି ମୁଭିଟି ଆକ୍ଚୁଆଲି ଭଲ ହଲ୍ରେ ପଡ଼ିବ, କିନ୍ତୁ କାହିଁକି ପଡ଼ିଲା ନାହିଁ ସେ ଜିନିଷ ତ ଓନ୍ଲି ପ୍ରଡ଼କ୍ସନ୍ ହାଉସ୍ ଆଣ୍ଡ ସେ ଟିମ୍ ହିଁ କହିପାରିବେ। ତ ସ୍କ୍ରିନ୍ ପ୍ଲେ ଓଭରାଲି ମୋତେ ଦର୍ଶକ ବନ୍ଧୁ ଆଭରେଜ୍ ଲାଗିଲା। ତା'ପରେ ଯିବା ଦର୍ଶକ ବନ୍ଧୁ ଆକ୍ଟିଂ ଉପରକୁ। ଦେଖନ୍ତୁ ଦର୍ଶକ ବନ୍ଧୁ ଆକ୍ଟିଂ ନିଜ ଲେବୁଲ୍ରେ ସମସ୍ତେ ବେଷ୍ଟ ଦେଇଛନ୍ତି। ସଲିଲ ଦାଙ୍କୁ ଫାଷ୍ଟ ଟୁ ଲାଷ୍ଟ ଯାଏ ମୁଭିରେ ଦେଖିକି ବହୁତ ତାଙ୍କୁ କେତେ ମାତ୍ରାରେ ଓଲିଉଡ୍ ଆମର ମିସ୍ କରିବ ଇନ୍ ଫ୍ୟୁଚର୍ ଆଣ୍ଡ ପ୍ରେଜେଣ୍ଟରେ ସେ ଜିନିଷଟା ପୁରା ଜଣାପଡ଼ୁଥିଲା। ତା ବାଦ ଦର୍ଶକ ବନ୍ଧୁ ସମୀରଙ୍କର ହଉ, ଦିବ୍ୟାଙ୍କର ହଉ, ଅନନ୍ୟାଙ୍କର ହଉ, ଆକ୍ଟିଂ ବେଷ୍ଟ ଥିଲା। ଅପରାଜିତା ଆକ୍ଚୁଆଲି ସମୀରଙ୍କର ମାଆଙ୍କର ରୋଲ୍ ନିଭାଇଥିଲେ, ଯେଉଁଟାକି ଓଭରାଲ୍ ଦର୍ଶକ ବନ୍ଧୁ ସମସ୍ତଙ୍କର ଆକ୍ଟିଂ ଦର୍ଶକ ବନ୍ଧୁ ଭଲ ଅଛି ଏବଂ ମୁଭିରେ ତାଙ୍କର ପରିଶ୍ରମଟା ଜଣାପଡ଼ୁଛି। ମେକଅପ୍ ଆର୍ଟିଷ୍ଟ ଯିଏ ଆକ୍ଚୁଆଲି ଦର୍ଶକ ବନ୍ଧୁ ସମୀରଙ୍କର ଗୋଟେ ମେକଅପର୍ କରିଛନ୍ତି, ପିଲାବେଳେ ତାଙ୍କର ଏତେ ଏତେ ଚୁଟି ଥିଲା ଆଣ୍ଡ ଚୁଟି ଝଡ଼ିଲା ପରେ ସେ କେମିତି ଚନ୍ଦା ହୋଇଗଲେ ସେଇଟା ଗୋଟେ ବେଷ୍ଟ ୱେରେ ଦେଖାଇଛନ୍ତି। ସମୀରକୁ ଆପଣ ଦର୍ଶକ ବନ୍ଧୁ ଚନ୍ଦା ଲେବୁଲ୍ରେ ଯେତେବେଳେ ଦେଖିବେ ଆଣ୍ଡ ଚୁଟି ଥିଲା ଲେବୁଲ୍ରେ ଯେତେବେଳେ ଗୋଟେ ପ୍ରିଭ୍ୟୁକୁ ନେଇକି ସେ ଦେଖାଇଛନ୍ତି, ବହୁତ ବଢ଼ିଆ ଆପଣଙ୍କୁ ଲାଗିବ ଦର୍ଶକ ବନ୍ଧୁ ଦେଖିକି। ଭଲ ମେକଅପ୍ ଆର୍ଟିଷ୍ଟକର ଗୋଟେ ଭଲ ମେକଅପ୍ ଦର୍ଶକ ବନ୍ଧୁ ଆପଣ ଏଥିରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ ୟାପରେ ଯିବା ଆମର ମେନ୍ ଗୀତଗୁଡ଼ିକ ଉପରକୁ। ଦେଖନ୍ତୁ ଦର୍ଶକ ବନ୍ଧୁ ଗୀତଗୁଡ଼ିକ ଗୋଟେ ଅଲଗା ଢାଞ୍ଚାରେ ଚନ୍ଦାମାନଙ୍କୁ ହିଁ ନେଇକି ଆଣ୍ଡ ଚନ୍ଦାମାନେ କେମିତି ତାଙ୍କର ବେଟର୍ ଲାଇଫ୍ ଜିଇପାରିବେ ସେସବୁ ଜିନିଷକୁ ନେଇକି ଦର୍ଶକ ବନ୍ଧୁ ଗୋଟେ ଗୀତ ଭଲ ୱେରେ ଆମର ପ୍ରେଜେଣ୍ଟ କରାଯାଇଛି। ଆପଣ ମେ ବି କେତେଜଣ ଦର୍ଶକ ବନ୍ଧୁ ଗୀତଟିକୁ ପସନ୍ଦ କରିପାରନ୍ତି ଏବଂ କେତେଜଣ କରିପାରନ୍ତି ନାହିଁ, କିନ୍ତୁ ମୋତେ ଦର୍ଶକ ବନ୍ଧୁ ପର୍ସନାଲି ଗୀତଗୁଡ଼ିକ ଭଲ ଲାଗିଲା। ଦର୍ଶକ ବନ୍ଧୁ ଆଉ ଟାଇମ୍ ୱେଷ୍ଟ ନକରି ଆକ୍ଚୁଆଲି ମେନ୍ ଏବେ ଯିବା ଆମର କନକ୍ଲୁଜନ୍ ଉପରକୁ। ମୁଭିଟି ଆକ୍ଚୁଆଲି କାହା ପାଇଁ? ଦେଖନ୍ତୁ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଫ୍ୟାମିଲି ମୁଭି ଆଣ୍ଡ ଚନ୍ଦା ଲୋକମାନଙ୍କ ପାଇଁ ତ ଗୋଟେ ବେଷ୍ଟ ମୁଭି ନିଶ୍ଚିନ୍ତ ରୂପେ ଆପଣ ଯାଇକି ଓଡ଼ିଆ ଲୋକ। ମୁଁ ବି ଯେତେବେଳେ ଶ୍ରିୟା ହଲ୍ ପାଇଁ ରବିବାର ଦିନ ଯାଇଥିଲି, ହଲ୍ ପ୍ରାୟ ଫୁଲିଥିଲା ଆଣ୍ଡ ଚନ୍ଦା ଲୋକ କେତୋଟି ମଧ୍ୟ ବସିକି ମୁଭିଟିକୁ ବହୁତ ଭଲରେ ଏନ୍ଜୟ କରୁଥିଲେ। ତ ଫ୍ୟାମିଲି ମୁଭି ଦର୍ଶକ ବନ୍ଧୁ ନିଶ୍ଚିନ୍ତ ରୂପେ ଆପଣ ଯାଇକି ମୁଭିଟିକୁ ଦେଖିପାରିବେ। ଏଇଟା ସତ କଥା କି ଦର୍ଶକ ବନ୍ଧୁ ଡାଇରେକ୍ସନ୍ ଆଉ ଟିକିଏ ବେଟର୍ ହୋଇପାରିଥାନ୍ତା, ଆମକୁ ବହୁତ ଭଲ ୱେରେ ଦର୍ଶକ ବନ୍ଧୁ ଯେଉଁଭଳିଆ ମାନେ ଗୋଟେ ଦୃଢ଼ ଷ୍ଟୋରି ଲାଇନ୍ ଥିଲା ଆମକୁ ଆହୁରି ବଢ଼ିଆ ୱେରେ ଦେଖା ହୋଇପାରିଥାନ୍ତା। ମୋର ଦର୍ଶକ ବନ୍ଧୁ ଗୋଟେ ପର୍ସନାଲ ଯେଉଁଟା ମୋତେ ଟିକିଏ ଆକ୍ଚୁଆଲି ଡାଉଟ୍ ହେଲା କ'ଣଟା ନା, ମୁଁ ଯେତେବେଳେ ଉଜୁଡ଼ା ଚମନ ଦେଖିକି ଆସିଲି, ଉଜୁଡ଼ା ଚମନ ଆଉ ଏ ଓଡ଼ିଆ ମୁଭି ବାଳର ମୋତେ 10 ମିନିଟ୍ର ସିନ୍ ପୁରା ଦର୍ଶକ ବନ୍ଧୁ କପି ଲାଗିଲା ଫାଷ୍ଟର। ସେଇଟା ଆକ୍ଚୁଆଲି ଦର୍ଶକ ବନ୍ଧୁ କପି କି କ'ଣ ମୁଁ ବି ଏବେ ବି କନଫ୍ୟୁଜ୍ ହେଇକି ଅଛି କି ସ୍ୱତଃପ୍ରବୃତ୍ତ ହେଲାବେଳେ ବାଇ ମିଷ୍ଟେକ୍ଲି ଦୁଇଟା ଯାକର କୋଇନ୍ସିଡେଣ୍ଟଲି ସିନ୍ ଆକ୍ଚୁଆଲି ମ୍ୟାଚ୍ ହେଇଯାଇଛି, ସେଇଟା ତ ନିଶ୍ଚିନ୍ତ ରୂପେ ଦର୍ଶକ ବନ୍ଧୁ ଓନ୍ଲି ଡାଇରେକ୍ଟର ଆଣ୍ଡ ପ୍ରଡ଼କ୍ସନ୍ ହାଉସ୍ ଜାଣିଥିବେ। କିନ୍ତୁ ହଁ, ଏଇଟା ସତ କଥା, ଉଜୁଡ଼ା ଚମନର ଫାଷ୍ଟ ହାଫ୍ର 10 ମିନିଟ୍ର ସିନ୍ ଆଣ୍ଡ ୟାର ଫାଷ୍ଟ ହାଫ୍ର 10 ମିନିଟ୍ର ସିନ୍ ପ୍ରାୟ ମ୍ୟାଚ୍ ଅଛି, ବଟ୍ ଆଉ ସବୁ ଜିନିଷ ଓଭରାଲ୍ ଦର୍ଶକ ବନ୍ଧୁ ମୋତେ ୟୁନିକ୍ ଲାଗିଲା। ଯେଉଁ ବିକ୍ଷୋଭଟା ଲାଷ୍ଟକୁ ଗଲେ ସେଇଟା ତ ବହୁତ ହି ବଢ଼ିଆ ଲାଗିଲା। ସୋସିଆଲ ମେସେଜ୍ ବି ଦର୍ଶକ ବନ୍ଧୁ ନିଶ୍ଚିନ୍ତ ରୂପେ ମୁଭିରେ ଅଛି,
କେତେଟା ସୋସିଆଲ ମେସେଜ୍ ଆମେ ଚନ୍ଦା ଲୋକଙ୍କୁ କେମିତି ବିହେଭ୍ କରିବା, ଚନ୍ଦା ଲୋକଙ୍କୁ କାହିଁକି ଆମେ ନିନ୍ଦା ସ୍ତରରେ ଦେଖିବା, ସେମାନେ ମାନେ କାହିଁକି ଆମ ଯୋଗୁଁ ପ୍ରୋବ୍ଲେମ୍ ଫେସ୍ କରିବେ, ତାଙ୍କ ଲାଇଫ୍କୁ ଏତେ ଗିଲ୍ଟ ଫିଲ୍ କରିବେ, ଏସବୁ ଜିନିଷ ଦର୍ଶକବନ୍ଧୁ ଗୋଟେ ଭଲ ୱେରେ ପ୍ରେଜେଣ୍ଟ କରାଯାଇଛି। ତ ଦର୍ଶକବନ୍ଧୁ ଆପଣଙ୍କ ଉପରର କଥା, ତିନୋଟି ଯାକ ମୁଭି ତ ଦର୍ଶକବନ୍ଧୁ ରିଲିଜ୍ ଏଇ ୱିକ୍ରେ ହିଁ ହେଉଛି, ଆମର ନେକ୍ସଟ ଶୁକ୍ରବାର ଆମର ବାଲା ରିଲିଜ୍ ହେଉଛି, ଆଣ୍ଡ ଏବେ ତ ଦର୍ଶକବନ୍ଧୁ ଉଜୁଡ଼ା ଚମନ ଆଣ୍ଡ ଏଇଟା ରିଲିଜ୍ ହେଇଛି। ତ ମୁଁ ନିଶ୍ଚିନ୍ତ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଆଗ ଉଜୁଡ଼ା ଚମନ ଦେଖନ୍ତୁ, ଦେନ୍ ବାଲା ଦେଖନ୍ତୁ, ତାପରେ ଟିଭିରେ ରିଲିଜ୍ ହେଲା ପରେ ଆପଣଙ୍କୁ ଯଦି ଚାହୁଁଛନ୍ତି ନିଶ୍ଚିନ୍ତ ରୂପେ ମୁଭିଟି ଥରେ ଦେଖିକି ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇବେ ଯେ ଓଲିଉଡ଼ର ଏ ପ୍ରୟାସଟି ଆପଣଙ୍କୁ କେମିତି ଲାଗିଲା। ମ୍ୟାକ୍ସିମମ୍ ଜାଗାରେ ତ ଦର୍ଶକ ବନ୍ଧୁ ଆକ୍ଚୁଆଲି ମୁଭିଟି ଆମର ସ୍କ୍ରିନ୍ ପାଇନାହିଁ, ତ ସେଇଟା ଆକ୍ଚୁଆଲି ଦର୍ଶକ ବନ୍ଧୁ ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁକି ମ୍ୟାକ୍ସିମମ୍ ଲୋକ ଏ ମୁଭି ଦେଖିବାରୁ ବଞ୍ଚିତ ହେବେ। ତ ସେଥିପାଇଁ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଦୁଇଟି ଯାକ ମୁଭି ଦେଖିସାରିଲା ପରେ ଆପଣ ବାଳ ଧରିଦି ମୋ ଫ୍ଲାଇଟ୍ ଟିଭିରେ ଦେଖନ୍ତୁ, ଆଣ୍ଡ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇଦେବ ଆପଣଙ୍କୁ ମୁଭିଟି କେମିତି ଲାଗିଲା। ଯଦି ମୁଭିଟି ଦେଖିଦେଇଛନ୍ତି ତ ମୋତେ ନିଶ୍ଚିନ୍ତ ରୂପେ ବି କମେଣ୍ଟ ସେକ୍ସନ୍ରେ ଜଣାଇବେ ଆପଣଙ୍କ ମୁଭିଟି କେମିତି ଲାଗିଲା। ମୁଁ ଯଦି ଷ୍ଟାର୍ ରେଟିଂ ଦେବି ଦର୍ଶକ ବନ୍ଧୁ ଆଉଟ୍ ଅଫ୍ 5ରୁ ମୁଁ 2.5 ଷ୍ଟାର୍ ଦେବି। 2.5 ଷ୍ଟାର୍ରେ ଦର୍ଶକ ବନ୍ଧୁ ଆକ୍ଚୁଆଲି 1 ଷ୍ଟାର୍ ଦେଲି ବହୁତ ବଢ଼ିଆ ଆକ୍ଟିଂ ଯୋଗୁଁ, ଆଉ 1.5 ଷ୍ଟାର୍ ଯେଉଁ ଦେଇଛି ଦର୍ଶକ ବନ୍ଧୁ ଦମଦାର ଷ୍ଟୋରି ଲାଇନ୍, ଲାଷ୍ଟକୁ ଯେଉଁ ବିକ୍ଷୋଭ କଲେ, ଗୋଟେ ସରକାରଙ୍କ ପ୍ରତି ଡିମାଣ୍ଡ ରଖିଲେ, ଏଇଟା ବହୁତ ହି ମାନେ ନ୍ୟାଚୁରାଲ ଲାଗୁଥିଲା, ସେଥିପାଇଁ ଦର୍ଶକ ବନ୍ଧୁ ପୁରା 1.5 ଷ୍ଟାର୍। ତ ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।